ଏବେ ଯେକୌଣସି ପର୍ବ ହଉ 2 ଦିନ ଥିବ, ଆଜି କାଲି ଏମିତି ହେଲେ ତ ବହୁତ ହଇରାଣ ହେବାକୁ ପଡ଼ିବ। ସେଥିପାଇଁ କାଲି ପ୍ରାୟ ଜଣଙ୍କ ଗାଁରେ ଦୀପାବଳି ହେଇଯାଇଥିଲା, ଆଜି ଆମ ଗାଁରେ ଦୀପାବଳି। ଆପଣମାନଙ୍କର କେଉଁ ଦିନ ଦୀପାବଳି ହେଇଥିଲା, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଦେଖନ୍ତୁ, ଏବେ ମୁଁ ପୁରା ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି, ଠାକୁର ପୂଜା କରିକି ମନ୍ଦିର ବାହାରିଗଲି। ଟ୍ୟୁସନ୍ ଷ୍ଟୁଡେଣ୍ଟମାନଙ୍କୁ ଏବେ ପଢ଼ାପଢ଼ି କରିକି ତାଙ୍କ ଘରକୁ ଛାଡ଼ିଦେଲି। ଯେହେତୁ ଆମର ବଡ଼ ଜେଜେମା ମରିଯାଇଛନ୍ତି, ସେଥିପାଇଁ ତ ଆମ ଘରେ ଦୀପ ଜଳିବନି କି ଲିଚୁ ଲାଇଟ୍ ବି ଲାଗିବନି। ଏ ବର୍ଷ ଲିଚୁ ଲାଇଟ୍ ଗୁଡ଼ା ମୋର ମନ ଦୁଃଖରେ ହିଁ ରହିବେ। ଏବେ ଟିକେ ଆସିକି ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟ ସରିଲା ପରେ ଟିକେ କିଡି ପଳେଇ ଆସିଲା, ତା ସହ ଟିକେ ମଜାମସ୍ତି କଲୁ। ଆଉ ଯେହେତୁ ବଡ଼ ବଡ଼ ଡକା ହବ, ସେଥିପାଇଁ ଦାଣ୍ଡ ଦ୍ୱାର ବସିକି ଯାଇକି ଦେଖିବା ପାଇଁ ଟିକେ ପଳେଇ ଗଲୁ। ସମସ୍ତେ ବସିକି ଟିକେ ଫଟୋ ଉଠେଇବାକୁ କହି ଗୋଟେ ଭିଡ଼ିଓ ସଟ୍ଟେ ନେଇଗଲି। ଏବେ ଘରକୁ କିଛି ଭୋଗ ପଳେଇ ଆସିଲା, ଭୋଗ ଖାଇଲୁ। ମୋ ଭାଇ ଗୋଟେ ଝୁରଝୁରା ବାଣଟା ଆଣିକି ଏଇ ବାଣଟା ଫୁଟେଇବେ ସବୁଠୁ ଭଲ। ଏଇଟା ହେଲା ରସୁଣ ବାଣ, ସେଥିପାଇଁ ମୁଁ ତ ରସୁଣ ବାଣ ଫୁଟଉଥିଲି। ଦେଖନ୍ତୁ, ଆମ ଗାଁର ଦୃଶ୍ୟ ତ ପୁରା ୱାଓ ଲାଗୁଛି। ଏବେ ଆମ ଗାଁରେ ବଡ଼ ବଡ଼ ଡକା ହଉଥିଲା।